ଆଉ ମାନନୀୟ ଶ୍ୱଶୁରେ ତମ ଝିଅକୁ ମୁଁ ରଖିପାରିବିନି ନେଇଯାଅ ତୁମ ସାଥିରେ। ମୋ ଝିଅ ଏମିତି କିରା କଲା କି? କଣ କଲା କି ଗୋ ଭାତ ରାନ୍ଧୁ ରାନ୍ଧୁ ଗରମ ପାଣିରେ ପକେଇ ଦଉଛି ଡାଲି। ଡାଲି ହାପୁଡିଲେ ଡାଲିରୁ ବାହାରେ ପଥରକୁ ଗୁଡି ବାଲି। ତମ ଝିଅ ଆଉ ଶାଢୀ ପିନ୍ଧୁ ନାହିଁ ଟେକିକି ପିନ୍ଧୁଛି ନାଇଟି। ମୋ ବୋଉ ପଦିଏ ରାଗିକି କହିଲେ ତା ସହ କରୁଛି ଫାଇଟି। ବାପ ମୋର ଯଦି ଚାହା ମାଗି ଦିଏ ଗରମ ପାଣି ଦିଏ ଛିଞ୍ଚି। ଲାଇନି କଟିଲେ ମତେ ସେ କହୁଛି ବିଛଣା ଧରିକି ବିଞ୍ଚି। ଦୋଷ କ୍ଷମା କରିବାକୁ ଦେଇଥିଲି ମୁଇଁ କଥା। ତମ ଝିଅର ତ କାଳି ରୂପ ଦେଖି ଲଜ୍ଜାରେ ନଇଲା ମଥା। ଆଉ ପାରିବିନି ବୁଢା ପାରିବିନି ନେଇଯା ତୁ ତାକୁ ସାଥିରେ ମାନନୀୟ ଶ୍ୱଶୁର।